ତ ଅଙ୍କଲ, ଆମେ ଡିସେମ୍ବର 1କୁ ଗୋଟେ ଦିବସ ରୂପେ ପାଳନ କରୁଛୁ। ଆପଣ ଜାଣିଛନ୍ତି ସେ ଦିବସଟି? ଡିସେମ୍ବର 1। ଆଚ୍ଛା, ଆପଣମାନେ ଜାଣିଥିବେ ତ, ଡିସେମ୍ବର 1 ଆମେ ଗୋଟେ ଦିବସ ରୂପେ ପାଳନ କରୁଛେ, ଜାଣିଛନ୍ତି? ଡିସେମ୍ବର 1? ଆଜ୍ଞା, ଡିସେମ୍ବର 1ରେ ଗୋଟେ ଦିବସ ଆସୁଛି। ଆପଣ ଜାଣିଛନ୍ତି ସେ ଦିବସ ବିଷୟରେ? ନା। ଆମେ ଡିସେମ୍ବର 1କୁ ଗୋଟେ ଦିବସ ରୂପେ ପାଳନ କରୁଛେ, ଆପଣ ଜାଣିଛନ୍ତି? ଡିସେମ୍ବର 1? ହଁ। ଡିସେମ୍ବର 1। ଡିସେମ୍ବର 1 ଗୋଟେ ଦିବସ ରୂପେ ପାଳନ କରୁଛୁ, ଆପଣ ଜାଣିଛନ୍ତି? ନା। ଜାଣିନାହାନ୍ତି। ଡିସେମ୍ବର 1କୁ ଆମେ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରୁଛେ, ରୂପେ ୱାର୍ଲଡ HIV AIDS ଦିବସ ରୂପେ ଆମେ ପାଳନ କରାହେଉଛି। ତ ଆପଣ ଏଇଟା ବୋଧେ ଜାଣିନଥିବେ, ଅଲ୍ ୱାର୍ଲଡରେ ଇଣ୍ଡିଆ ଅଛି ଥାର୍ଡ଼ରେ ଆଉ ଓଡ଼ିଶା ଅଛି 14thରେ ଷ୍ଟେଟ୍ ଭିତରେ। ଆପଣ କ'ଣ ଲାଗୁଛି, ରିଜନ୍ କ'ଣ ହେଇପାରେ? ଲୋକ ସଚେତନ ନୁହଁ ଆଉ। ଏମିତି ୟାର ରିଜନ୍ କାହିଁକି ଓଡ଼ିଶା 14thରେ, ଇଣ୍ଡିଆ ଥାର୍ଡ଼ରେ? ଆପଣ କ'ଣ ଲାଗୁଛି, ୟାର ରିଜନ୍ କ'ଣ ହେଇପାରେ? ବୋଲେ ପ୍ରିକସନ୍ ନେଉନାହାନ୍ତି ଆଉ। ଲୋକମାନେ ଯେଉଁ ବାହାରକୁ ଯାଉଛନ୍ତି, ବାହାରେ ଯାଇକି ବିମାର ନେଇକି ଆସୁଛନ୍ତି, ତାହା ସେଟା ହିଁ ରିଜନ୍, ଆଉ କିଛି ନୁହେଁ। ଲୋକମାନେ ସଚେତନ ନାହାନ୍ତି। ତ ୟାର ରିଜନ୍ କ'ଣ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ୟୁଥ୍, ଆପଣମାନଙ୍କୁ ଭଲରେ ଜଣାଥିବ ବୋଧେ, ମୋତେ ଯାହା ଲାଗୁଛି। ଆଉ ତାପରେ ସଚେତନ ବି ରହୁନାହାନ୍ତି। ଯେଉଁ ମେଡ଼ିକାଲ ହେଇକାରେ ସିରିଞ୍ଜ ହେଇକା ୟୁଜ୍ ହେଉଛି, ୟୁଜ୍ ସିରିଞ୍ଜ ୟୁଜ୍ ହେଉଛି। ସିରିଞ୍ଜ ୟୁଜ୍, ସେଭିଂରେ ବ୍ଲଡ଼ ଯେଉଁଥିରେ ଲାଗିଲା। ଆଉ ନହେଲେ HIV AIDS ଯେଉଁ ବ୍ୟକ୍ତି ଥିବେ, ତାଙ୍କଠୁ ଯଦି ବ୍ଲଡ଼ କିଏ ଡୋନେଟ୍ କଲେ, ତାଙ୍କୁ ବି ସେମିତି ହେଉଛି। ଏଇସବୁ ଫ୍ୟାକ୍ଟର ଇଏ କରୁଛି, କାରଣ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଆପଣ ଜାଣିଥିବେ ଯେଉଁ ଭଳିଆ ତାର ଅବସ୍ଥା ହେଇକି ପଡ଼େ, ତ ସେସବୁ ବି କଜ୍ ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ। ଆଉ ଯେଉଁ ଆମର ରହୁଛି କି ସୋସିଆଲ ଷ୍ଟିଗ୍ମା ଗୋଟେ ରହୁଛି ଲୋକମାନଙ୍କର କି ସେମାନେ କହିପାରୁନାହାନ୍ତି। ଯେମିତି ଥଣ୍ଡା ହେଉଛି, ଜ୍ୱର ହେଉଛି, ଆମେ ମେଡ଼ିକାଲ ଯାଉଛେ, ଡକ୍ଟରଙ୍କୁ ଦେଖାଉଛେ, ପ୍ରିକସନ୍ ଏକା ନେଉଛେ, ମେଡ଼ିସିନ ଖାଉଛେ କି ଘରେ କହୁଛେ। ହେଲେ ଏଡ୍ସ, HIV AIDS ଏମିତି ଗୋଟେ ଜିନିଷ କି ଯାହା ହେଲେ ଆମେ ଜଣେଇ ପାରୁନେ, ସେୟାର କରିପାରୁନେ। ତ ଆପଣଙ୍କୁ କ'ଣ ଲାଗୁଛି, ୟାକୁ କେମିତି ଆମେ ଦୂରେଇ ପାରିବା? ପ୍ରିକସନ୍ ହେଲେ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କଣ୍ଡମ୍ ଫଣ୍ଡମ୍ ୟୁଜ୍ କରିବାକୁ ପଡ଼ିବ ସବୁବେଳେ। ଲାଜ କରିବାର ନାହିଁ। ଲାଜ ଯଦି କରିବାର। ହେଇଛି ଗୋଟେ ରୋଗ, ହଁ ହେଇଛି, ଆମେ ତାର ଠିକ୍ କରିବା। କାରଣ ଏବେ ବି କେତେ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କି ୟାର ବି ମେଡ଼ିସିନ ବାହାରିଛି, ୟାକୁ ବି ଉପଚାର କରିହେବ, ୟାକୁ ବି ପ୍ରୋବ୍ଲେମ୍ ସଲ୍ଭ କରିହେବ, ଏମିତି ଜାଣିନାହାନ୍ତି କିଛି। ଆଚ୍ଛା, ଯଦି HIV AIDS ହେଉଛି, କେଉଁ ଲୋକମାନେ କିଏ ଗୋଟେ ଯାଇପାରୁନାହାନ୍ତି, କାହାକୁ କିଛି ପଚାରୁନାହାନ୍ତି, ସେମାନଙ୍କୁ ବହୁତ ଲାଜ। ଲାଜ କରନ୍ତି। ତ ୟାକୁ ଆମେ ଦୂରେଇବା କେମିତି? ଏବେକା ଟାଇମ୍ ମାନେ 2018 ବାକୁ ଗଲାଣି, ତ ଏଇସବୁ ଜିନିଷ ଏବେ ରଖିଲେ ମନରେ ତ କିଛି ହେବନି। ନିଜ ଦେହ ଖରାପ ହେବ, ନିଜେ ଅଧିକ ଲୋକ ମରିବେ, ସବୁ ଇଏ ହେବ। ତ ୟାକୁ ଦୂରେଇବା କେମିତି ଆମେ? ନିଜେ ସଚେତନ ରହିବା ଅପେକ୍ଷା ନିଜେ ରହିଲା ପରେ ଅନ୍ୟମାନଙ୍କୁ ସଚେତନ ଆମେ ଜଣାଇବା। ଆଉ ଯଦି ହେଲା, ଯଦି ୟାର ମାନେ ପ୍ରତିକାର। ପ୍ରତିକାର କରନ୍ତୁ, ୟାକୁ ଦୂରେଇକି ରଖିଦିଅନ୍ତୁ ମନରେ, ଇଏ କରିବା କଥା ନୁହଁ, ଠିକ୍? ଡରିବା କଥା ନାହିଁ ତାକୁ। ଯଦି ଗୋଟେ ପ୍ରୋବ୍ଲେମ୍ ହେଇଛି, ତାର ସଲ୍ୟୁସନ୍ ଆମେ କରିବା। ଡକ୍ଟରକୁ ତାର କେମିତି ପ୍ରତିକାର ହବ, ସେ ବିଷୟରେ ଟିକେ ଦୃଷ୍ଟି ଦେବା। ଆଚ୍ଛା। ସେଇଟା ସବୁ ଲୋକ ଭାବୁଛନ୍ତି, ମାନେ ଏଇଟା ଆମର ଯୋଉ ଗୋଟେ ଖରାପ ଜିନିଷ, ଖରାପ ଜିନିଷ। ଖରାପ ସମ୍ପର୍କ ରଖିଲେ ହଉଛି ବୋଲି। ଖାଲି ସେଇଟା ରିଜନ୍ ନୁହେଁ ନା, ତ ଆମର ବହୁତ କିଛି ଫ୍ୟାକ୍ଟରରୁ ବି ଆମର ହେଇପାରେ ସେମିତି ସବୁ ଜିନିଷ। ଲୋକମାନେ ଭାବୁଛନ୍ତି କ'ଣ, ମାନେ ଖରାପ ରିଲେସନସିପ୍ ରଖିଲାରୁ ହିଁ ହେଇଯାଉଛି। ଆଉ ଲୋକମାନେ ବୁଝୁନାହାନ୍ତି ଯେ ଆମର ଯୋଉ ସିରିଞ୍ଜ ଯୋଉଟା ମାନେ ମେଡ଼ିକାଲ ହେଇକାରେ ସିରିଞ୍ଜ ୟୁଜ୍, ସିରିଞ୍ଜ ୟୁଜ୍ କଲେ। ୟୁଜ୍ କଲେ ହେଉଛି ବୋଲି। ମାନେ ଲୋକ ବେସିକାଲି ସେଇଟା ଭାବୁଛନ୍ତି ଯେ ଆମର ଯୋଉ ଏମାନେ ଯୋଉମାନେ ଖରାପ ସେକ୍ସୁଆଲ ରିଲେସନ୍ ହେଲେ ହିଁ ଏମିତି ହେଉଛି। ଏମିତି ହେଉଛି। ସେଥିପାଇଁ ଲୋକମାନେ ଲାଜ କରୁଛନ୍ତି, ଆମେ କହିଲେ କାଳେ ଲୋକ ଆମକୁ ବଦନାମ କରିବେ, ଆମକୁ ଆମ ବିଷୟରେ ଖରାପ ଭାବିବେ, ସେ ଭାବୁଛନ୍ତି। ଆଚ୍ଛା, ଯଦି ଆମେ ଏଜୁକେସନ୍ ଉପରେ ଦେଖିବା, ପିଲାମାନଙ୍କୁ ଧରି ନିଅନ୍ତୁ ଆମେ ସ୍କୁଲ ବେଳୁ ଆମେ ତାଙ୍କୁ ଗୋଟେ ଫ୍ଲୋ ଇଏରେ ଜଣେଇ ଦେଇଥିବା କି ନାଇଁ, ଏଡ୍ସର ଏୟା ଏୟା ସବୁ କନଷ୍ଟିଚ୍ୟୁଏଣ୍ଟସ୍, ଏୟା ଏୟା ତାର ପ୍ରିକସନ୍ସ, ଏମିତି କଜେସ୍, ଏମିତି ଏଇ ଯୋଗୁଁ ହୁଏ, ଏଇସବୁ ଜିନିଷ ପିଲାମାନଙ୍କୁ ଛୋଟବେଳୁ ଜଣେଇବାଟା କେତେ ଦୂର ଠିକ୍ ହେବ? ହଁ, ନିଶ୍ଚୟ ଠିକ୍ ହବ, କାରଣ ପିଲାମାନେ ଜାଣିପାରିବେ ସେ ଭୁଲଟା ନ କରିବା ପାଇଁ। ପ୍ରାୟ ପ୍ୟାରେଣ୍ଟସ୍ ଅଛନ୍ତି, ଆମ ପ୍ୟାରେଣ୍ଟସ୍ ହଉ, ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ଡର ଲାଗେ କି ନାଇଁ, ମୋ ପିଲା ଖରାପ ହେଇଯିବ, ମୋ ଇଏ ହେଇଯିବ। କିନ୍ତୁ ଏଇସବୁ ଜିନିଷ କିଛି ଜିନିଷ ଅଛି କି ଯେଉଁଟା ଜଣେଇବା ଦରକାର, ନିହାତି ଜଣେଇବା ଦରକାର। ତ ଆପଣ କ'ଣ ଭାବୁଛନ୍ତି, ଏସବୁ ଜିନିଷ ଜଣେଇବା କଥା କେତେ ଦୂର ଠିକ୍? ନିହାତି ଜରୁରୀ ଏ ଜିନିଷ ଗୁଡ଼ା। ଜଣେଇବା ଦରକାର। ଆଜିକାଲି ସଚେତନ, ନିଜେ ସଚେତନ ରହିଲା ପରେ ଅନ୍ୟମାନଙ୍କୁ ସଚେତନ ନିହାତି ଜରୁରୀ। ଆଚ୍ଛା, ଆଉ ପିଲାମାନଙ୍କୁ ଜଣେଇଲେ ମାନେ ନିଶ୍ଚିନ୍ତ ଫ୍ୟୁଚର ଭଲ ସୁରକ୍ଷିତ ରହିଯିବ। ସେମାନେ ଏଇଥିରୁ ମାନେ ଦୂରେଇ ରହିପାରିବେ। ଖାଲି ସେକ୍ସୁଆଲ ରିଲେସନସିପ୍ରେ ନୁହଁ, ସେ ହସ୍ପିଟାଲରେ ବି ନିଜର ସତର୍କତା ଅବଲମ୍ବନ କରିବେ। ଆଚ୍ଛା, ଆଉ କେତେ ଏଜ୍ ହେଲେ ପିଲାମାନଙ୍କୁ ମାନେ ଏଇସବୁ ଜିନିଷ ଉପରେ ଜଣେଇବା ଦରକାର? କେତେ ସର୍ଟନ୍ ଏଜ୍ରୁ କଲେ, ଏଇସବୁ ଜିନିଷ ଜଣେଇଲେ ପିଲାମାନଙ୍କୁ, ପିଲାମାନଙ୍କ ପ୍ରତି ହେଲ୍ପଫୁଲ୍ ହେବ? 15 ବର୍ଷ। 15 ବର୍ଷରୁ, 15 ବର୍ଷରୁ ଉପରକୁ ହେଲେ ପିଲାମାନଙ୍କୁ ବହୁତ ହେଲ୍ପ ହେବ, ପିଲାମାନେ ଜାଣିପାରିବେ, ଏବେ ଆଗକୁ ବି ସଚେତନ ରହିବେ କି? 7-8 ପିଲା ଏଜ୍ ପିଲା ବି ଜାଣିପାରିବେ। ଆଚ୍ଛା, ତାହେଲେ ଡିସେମ୍ବର 1 HIV AIDS ଦିବସରେ ଆପଣ କ'ଣ ମେସେଜ୍ ଦେବାକୁ ଚାହିଁବେ, ଆମର ଯେତିକି ୟୁଥ୍ ଅଛନ୍ତି, ୟଙ୍ଗଷ୍ଟର ଅଛନ୍ତି, ଆମର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଦେଖିବେ? ମେସେଜ୍ ଏଇଆ ଯେ ଆମେ HIV କେମିତି ଦୂରୀଭୂତ ହେବ, ସେଥିପାଇଁ ଟିକେ ସଚେତନ ରହିବା। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମେ ଯଦି problem ହୁଏ, ଆମେ ଡକ୍ଟରକୁ ଡକ୍ଟରଙ୍କୁ ଫେସ୍ କରିବା, ଆମେ ସେମିତି ତାକୁ ଛାଡ଼ିଦେବାନି। Thank you, thank you. ସମସ୍ତେ ନିଜର ସତର୍କତା ଅବଲମ୍ବନ କରନ୍ତୁ। ଆଉ ସେ ଯେଉଁଟା ସେଇଟା ଭାବୁଛନ୍ତି ମାନେ ଖରାପ ରୋଗ, ଏଇଟା ଛୁଇଁଲେ ବ୍ୟାପିବ କି କ'ଣ, ଏଇଟା ସେମିତି ନୁହେଁ କିଛି। ଆପଣ ଆଉ ଯାହାକୁ ହେଇଛି ସେ କହିବାକୁ ଲାଜ କରନ୍ତୁ ଟିକେ, ସେମିତି କିଛି ଭୟାନକ ରୋଗ ନୁହେଁ। ନିଜେ ବାପା ମା ଏ ଜିନିଷ ଜାଣିଲା ପରେ ନିଜ ଛୁଆଙ୍କୁ ବି ସଚେତନ କରିବା ଦରକାର। ତା ପଡ଼ିଶା, ସାହି ପଡ଼ିଶା, ସାଙ୍ଗସାଥି ସମସ୍ତଙ୍କୁ ସଚେତନ କରିବା ନିତ୍ୟାନ୍ତ ଜରୁରୀ ସାଧାରଣ ନାଗରିକ ହିସାବରେ। Thank you, thank you.